वेलकम बैक चिल्ड्रन वन सेकंड टू माय चैनल। पिलावने आज मैं क्लास टेन रो जो भौतिक विज्ञान रो प्रथम अध्याय रासायनिक प्रतिक्रिया और रासायनिक समीकरण रो ऑब्जेक्ट देखिवा। पूर्वरे आमे यार लंकुचन भी देखी थे पूर्व वीडियो रे आउ तार एक्सरसाइज अनसन रो आंसर भी मु डिस्कशन करथले छने। आज हमें यार ऑब्जेक्ट देखिवा। खाता कलम धरी बस पढ़ छो मैंने आओ नोट कर रख। जदि बुझी पाइबन छो मैंने निश्चित भाव कमेंट रे रखिद छो मैंने तो आरंभ कर छो मैंने। प्रथम प्रश्न ये देखी पार्छ छो मैंने ये गोटे लुहा कंटा को सफा भल कर सफा कर कॉपर सल्फेट द्रवण किसी मिनट बुड़ाई रखिले क्यों प्रकार रासायनिक प्रतिक्रिया घटव। एक नंबर एटी भी सही भाया अनुरूप भाव प्रश्न दिया मैंने अनुरूप भाव यार प्रश्न संतिका दिखाई कौन कहे एटारे मैग्नीशियम मैंगानीज ऑक्साइड हार्डक्लोरस यहाँ पूर्व देखे मैंगानीज क्लोराइड केता ये कौन यूज होता देखा है छो मैंने। या को देखा छो मैंने मधुर डैश टी व्यवहार कर पार चाय छुआ भूल भूल लिखे मैंने है ना ये चार ही था ना चार ही था यहाँ को आम काटवा छो मैंने ऑप्शन गुड़ाक भूल लिखे ये चार या कैंसल कर है ना या को भी ये भी छटा भी कैंसल कर दिया है ना हाँ या को भी कैंसल करो। ताले केता यूज कर पार्ब आम मैंगानीज ऑक्साइड हाइड्रोक्लोरोसाइड ये तो एक्वाटा ये तो एक्वा है ना ये तो जड़ है दुईटा यूज कले तो ये तीन टा यूज कले तीन टा तो हो सारे अमर ताले एक ए तो हेब ना है छो मैंने ए हेब ना भी दुईटा भी हम ना तीन टा तो यूज कर सारे तापर आउ गोटे कौन हम अडतर आसूसी मैग्नीशियम ऑक्साइड गोटे अच्छे मैंगानीज ऑक्साइड है मैंगानीज क्लोराइड तेल तीन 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 टा हिसाब से चार टा हाँ तेल डी हम तुम चार है चार हम तुम सर नहींगला नेक्स्ट देखा ये पुणी कह सोडियम कार्बोनेट हाइड्रोक्लोरिक एसिड और सोडियम आ जल आउ कार्बन डाइऑक्साइड आउ जल उत्पन्न करे तले एमक मधुर केतोटी उत्पादन करे 2020 मसार ये आसीला पर हेगला ना या को देखो सोडियम कार्बोनेट प्रथम तो मुझे यहाँ कही मैंने ये चार छः एक भूल रहे ये आसी जाइए एगा गोटे लिखा चाहूँ मुझे है ना ये छः भी कैनसल तुम ये किसी ना छः भी कैनसल एटिकार छः भी फ्री आसी जाइए हेगला छो मैंने एवं आंसर करब किए हे 22 नंबर हेगला छो मैंने ये तो एक्वा गोटे आसला देखि पारुछे मु ये तो सॉलिड गोटे भी आसला ये एक्यू आसला ये तो सॉलिड आसला ये तो गैस आसला हेगला ना तीन टा आस भी जड़ आसला लिक्विड एट गैस रैक उत्पन्न हम ना सोडियम हाँ कौन कम हो सोडियम कार्बोनेट तो हाइड्रोक्लोरिक एसिड करा है ना अम्ल जुड़ लवण उत्पन्न करु लवण कार्बन डाइऑक्साइड का जल ये करुच्छे यार तो यहाँ ये तो लिक्विड आसुच एक दुई तीन तीन ये सोडियम कार्बोनेट दुईटा तीन टा अच्छे 22 नंबर तीन एक ऑप्शन गुटा बिल अच्छे तीन टा अच्छा मैंने तीन टा बैठे तीन एटी भी तीन लिखी ये तीन टा हवा दरकार ताले तीन एटी भी अच्छे एटी भी तीन अच्छे एटी भी तीन अच्छे है ना ये अप्सन गुड़ाक भूल भाव लिखे
पुणी आसीगले से मैंने रासायनिक प्रतिक्रिय रासायनिक प्रतिक्रिया मांगानीज ऑक्साइड हाइड्रोक्लोरिक एसिड मांगानीज क्लोराइड जड़ क्लोरीन यहाँ एक रासायनिक प्रतिक्रिया 2019 रे कि प्रकार रासायनिक प्रतिक्रिया देखिए जारण विजारण प्रतिक्रिया हाँ कि नहीं जारण विजारण हम ना द्वैत विस्थापन हो द्वैत विस्थापन तो ये होना है ना कहीं मैगानीज आस क्लोरीन मैगानिक क्लोराइड विस्थापन तो हूँ मैगानीज है ये क्लोरीन को धरला मैगानिक क्लोराइड हो अच्छा ओके जान क्लोरीन आउ ये क्लोरीन आउ जड़ ना ये तो आसुना द्वैत विस्थापन होना आ क्लोरीन संक्रमण तो केवी हम ना कहीं एक रु अधिक भाग नब प्रतिकारक ये भूल हम द्वैत विस्थापन भी यठार होना है छा द्वैत विस्थापन डबल विस्थापन गोटे विस्थापन हो गोटे विस्थापन ये देखिपार ये मैगानीज देखिपार छा मैगानीज एवं देख ये हाइड्रोजन जगार आसीगला नहींगला ना ये मैगानीज क्लोराइड उत्पन्न हो विस्थापन तो होला ना ये केवल जारण ना विजारण हम ये तो जारण विजारण प्रतिक्रिया होगा ना कमी का छुआ देख क्लोरीन को देख एठार ये एठार ये क्लोरीन को देख क्लोरीन कौन कर हाइड्रोक्लोरिक एसिड कौन करुच्छे हाइड्रोजन हरौचे ताले ये हाइड्रोजन हरले कौन ऑक्सीजन एड हेल्ले ऑक्सीजन एड हम ना हाइड्रोजन मैं सब जारण प्रतिक्रिया ताले जारण है विजारण एमक मधुर किए होते जारण तो होगा बाकी जल देखा ये ऑक्सीजन आसला एटिकार हाइड्रोजन ऑक्सीजन लाभ कला ये तो जारण विजारण हो हेलो छ मैंने जारण विजारण होने सी हम यार आंसर ये देख हाइड्रोजन टाइए यहाँ एपटे मुझे ये एटी एन कर ना तो हाइड्रोजन तो कौन ऑक्सीजन लाभ कला आ क्लोरीन कौन कला हाइड्रोक्लोरिक एसिड मधर ये हाइड्रोजन हरला तो या तो ये जारण विजारण उदाहरण होती ये हम सी हम तुम आंसर है ना सी हम तुम आंसर तेल केवल जारण यह भूल अटे कहीं जारण अबारण होगा छुआ मैंने नेक्स्ट को देखा ये देखिपार छुआ मैंने सोडियम सल्फेट आ बेरियम क्लोराइड आ बेरियम सल्फेट आसला आ सोडियम क्लोराइड यही रासायनिक प्रतिक्रियार उदाहरण कौन टा द्वैत विस्थापन ना अवेक्षपण ना जारण विजारण ना तापीय विघटन ना द्वैत विस्थापन विस्थापन और ताप उत्पादी प्रथम ये गोटे लुण है सोडियम सल्फेट बेरियम क्लोराइड भी एक प्रकार लुण अटे एम एटा विस्थापन प्रतिक्रिया कर सोडियम देख या बेरियम जगार आसीगला कौन बेरियम सल्फेट आसला अन्य पक्ष देखा ये देख क्लोरीन है ना आ सोडियम एम रिएक्शन करते द्वैत विस्थापन प्रतिक्रिया करना यह आम जान पाइलु ता छड़ा द्वैत विस्थापन अवक्षेपण कर ना जारण विजारण जारण विजारण एम करना मुझे या आगे काटे है ना तो बी तुम कैनसल हे तापीय विघटन ये कौन सी प्रकार विघटन करूना सी भी कैनसल कै विस्थापन ताप उत्पादी आ बाकी यार तो यह है तुम द्वैत विस्थापन अवक्षेपण हम ना विस्थापन ताप उत्पादी ताप उत्पादी तुम एठार हेब ना मोर हिसाब से ना ताले ये तो ताप उत्पादी हेब ना ताप तो उत्पादन ये करूना ताले डी कैनसल कर ये तुम अवेक्षपण अवेक्षपण प्रतिक्रिया हे ना ना बेरियम सल्फेट ये बेरियम सल्फेटा तुम ये अवेक्षपण हम ना ना कहीं क्या विस्थापन कर तुम देखिपार मुझे ना ये प्लस आसब हेल्ले ये है माइनस सल्फेटा है ना आ बेरियम सोडियम प्लस आनदे हेल्ला क्लोरीन माइनस आनदेव एवं देख ये प्लस तो माइनस सोडियम क्लोराइड उत्पन्न होना यठार देख ये देख सोडियम क्लोराइड उत्पन्न कर पेखर देख ये क्लोरीन सब बेरियम बेरियम आउ सल्फेट को देख एम उत्पन्न कल कौन ये बेरियम सल्फेट उत्पन्न कले तार विस्थापन प्रतिक्रिया आउ अवेक्षपण प्रतिक्रिया है विस्थापन आउ अवेक्षपण मैंने ये हम आर आंसर है छ मैंने नेक्स्ट देखा
କାଲସିୟମ ହାଇଡ୍ରକ୍ସାଇଡ୍ ଜଳୀୟ ଦ୍ରବଣର ବାୟୁରେ ଥିବା ଗ୍ୟାସ ସହିତ ରାସାୟନିକ ପ୍ରତିକ୍ରିୟା କରି କାଲସିୟମ କାର୍ବନ ଉତ୍ପନ୍ନ କରେ ନା ହୁଏ କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ମୋନୋକ୍ସାଇଡ୍ କାଲସିୟମ ହାଇଡ୍ରକ୍ସାଇଡ୍ ଜଳୀୟ ଦ୍ରବଣ ବାୟୁରେ ଥିବା ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରି କାଲସିୟମ କାର୍ବନ ଉତ୍ପନ୍ନ କରେ ଆଉ କ'ଣ କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ମୋନୋକ୍ସାଇଡ୍ ନା ମିଥେନ୍ ନା ଉଭୟ କାର୍ବନ ଏଟା ଡାଇଅକ୍ସାଇଡ୍ ଆଉ ଏଠି ଇଏ କରିଥାନ୍ତି ଇଏ ହେଇଥାନ୍ତା ହେଲା ଅଛ ମାନେ ଏହାର ଆନ୍ସର୍ କେତେ ହେବ ହେଲା ଏବେ କାଲସିୟମ ହାଇଡ୍ରକ୍ସାଇଡ୍ ଜଳୀୟ ଦ୍ରବଣ କାଲସିୟମ ହାଇଡ୍ରକ୍ସାଇଡ୍ ତୁମମାନେ କହିବ ଏମିତିକା CaOH2 ଇଏ ଜଳୀୟ ଦ୍ରବଣ ମାନେ ଜଳ ସହିତ ରିଆକ୍ସନ୍ କରିବ ଉତ୍ପନ୍ନ କ'ଣ କରିବ କହୁଛି କାଲସିୟମ କାର୍ବନ ଉତ୍ପନ୍ନ କରିବ ଜଳୀୟ ଦ୍ରବଣ ମାନେ ଜଳ ସହିତ ମିଶିଛି ରହିଛି ସେ ତାହେଲେ କାଲସିୟମ କାର୍ବନେଟ୍ ଉତ୍ପନ୍ନ କରିବ ହିଁ ସେ କହୁଛି CaCO3 ଉତ୍ପନ୍ନ କରିବ ହିଁ ଆପ୍ଲସ୍ କ'ଣ ଉତ୍ପନ୍ନ କରିବ ଏଇଠି ହେଲା କଥା ମାନେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିବ ନା କାର୍ବନ ମୋନୋକ୍ସାଇଡ୍ ଉତ୍ପନ୍ନ କରିବ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିବ ମାନେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିବ ହେଲା ନା କାର୍ବନ ଡାଇଅକ୍ସାଇଡ୍ କରିବ ଆଉ ଜଳ ବି ଉତ୍ପନ୍ନ କରିବ ହେଇଗଲା ତାହେଲେ ଇଏ ତୁମର କାର୍ବନ ଡାଇଅକ୍ସାଇଡ୍ ତୁମର ଆନ୍ସର୍ ହେବ ଏ ହେବ ତୁମର ଆନ୍ସର୍ ହେଇଗଲା ସେମାନେ ଇଆର ତ ଏହା ହେଲା କାର୍ବନ ମୋନୋକ୍ସାଇଡ୍ ଉତ୍ପନ୍ନ କରିବ ବି ମିଥେନ୍ ତ କେବେ ବି ନାହିଁ ଉତ୍ପନ୍ନ କରିବନି ହେଲା କାହିଁକି ମିଥେନ୍ ପାଇଁ କାର୍ବନ ଦରକାର କାର୍ବନ ତ ଏଠାରେ କେଉଁଠି ବି ନାହିଁ ପ୍ରତିକାର କରେ ନାହିଁ ଆଉ ଡି ଉଭୟ କାର୍ବନ ଡାଇଅକ୍ସାଇଡ୍ ଆଉ ମୋନୋକ୍ସାଇଡ୍ ଏହା ବି ଭୁଲ ହେବ ହେଲା ନା ତାହେଲେ 25 ନମ୍ବର ହେବ ଆନ୍ସର୍ ତୁମର ଏ ହେଇ ଅଛ ମାନେ ଏବେ ଆସିବା ଆମେ 26 ନମ୍ବର କପର ଅକ୍ସାଇଡ୍ ରଙ୍ଗ କ'ଣ ହେଲା ଧଳା ହେବ ନା କଳା ହେବ ନା ବାଦାମୀ ବିଜାରିତ ଉତ୍ପାଦ ହେବ ନା ଲାଲ ହେବ ହେଲା ଛ ମାନେ 26 ନମ୍ବର କ'ଣ ହେବ କହିପାରିବ ଛ ମାନେ 26 ନମ୍ବର ହେବ ଛ ମାନେ କଳା ଯଦି ଆମେ ଜାଣିଛୁ ତାହେଲେ ଏ ହେବ ନାହିଁ ତାହେଲେ ବି ଆନ୍ସର୍ ହେବ ଆଉ ସି ବାଦାମୀ ବିଜାରିତ ହେବ ନାହିଁ ଡି ଲାଲ ବି ହେବ ନାହିଁ ହେଇଗଲା ଛ ମାନେ ନେକ୍ସଟ କରିବା ପୁଣି ସେ ହେଲା ଜାରଣ ବିଜାରଣ ପ୍ରତିକ୍ରିୟାଟା ମାଙ୍ଗାନିଜ୍ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଆସିଡ୍ ସହିତ ଏଠି କରିବା ହେଲେ ଏଇଟା ରିଏକ୍ସନ୍ ଆସିବ ଛ ମାନେ ଇଏ ଯୁକ୍ତ ହେବ ନା ଏଠି ଏଇଭଳିଆ ଚିହ୍ନ ଆସିବ ହେଇଗଲା ନା ଏଠାରେ ବିଜାରିତ କିଏ ହେଉଛି ଆମେ ଦେଖିଲେ ଜାରଣ ହେଉଥିଲା ନା ହଁ କି ନାହିଁ ଜାରଣ ତ ଆମେ ଦେଖୁଥିଲେ ଏଠାରେ ଇଏ ଜାରଣ ହେଉଥିଲା କିଏ ହାଇଡ୍ରୋକ୍ଲୋରିକ୍ ଆସିଡ୍ ଇଏ ଆସୁଥିଲା ଇଏ ହେଲା ନା ଆଉ କ'ଣ ଦେଖିଲା ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏଇଟା ଏଠାରେ ଆମେ ଦେଖୁଥିଲେ ଇଏ ହେଇଗଲା ଅଛ ମାନେ ଏବେ କିଏ ଜାରଣ ହେଉଛି ଆଉ କିଏ ବିଜାରଣ ହେଉଛି ଆଗରେ ମୁଁ କହିଥିଲି କ୍ଲୋରିନ୍ ତ ତୁମର ଏଠାରେ ଏହାର କାମ ଏଠି ନାହିଁ ବିଜାରିତ ହେବାରେ ହେଲା ନା ଏହାକୁ ହଟାଅ ଜଳ ଏମାନେ ଦୁଇଜଣ ତ କେବେ ହେବ ନାହିଁ ଡି ହେଲା ନା ଏମାନେ କେବେ ଦୁଇଜଣ ହେବେ ନାହିଁ ତେଣୁ ଡି ବି ହଟାଅ କାହିଁକି ଜଳ ଏକାବେଳେ ଦୁଇଟା ମୁଖ ଦୁଇଟା ସାରା ଏକାବେଳେ ଜାରଣ ବି ହେବନି ବିଜାରଣ ବି ହେବନି ଜଣେ ଜାରଣ ହେଲା ଆଉ ଜଣେ ବିଜାରଣ ହେବେ ପ୍ରତିକାର କରେ ତାହେଲେ ବି ଚାଲିଗଲା ଏ ଚାଲିଗଲା ଇଏ ମଧ୍ୟ ଜଳ ତ କେବେ ବି ନାହିଁ ଜଳ ଏଠି କେମିତିକା ଇଏ ହେବ ଜଳ ତ ଏଠି ଏପଟେକା କିଛି ହେବନି ଛ ଏପଟକା କିଛି ହେବ ନାହିଁ ଏପଟକା ସବୁ ଏଠିକି ପ୍ରତିକାର କାହିଁ ଯାହା ହେବେ ତାହେଲେ ଏବେ ରହିଲା ଇଆର ତ ଇଏ ବି କ୍ୟାନ୍ସଲ୍ ହେଲା ଜଳ ବି କ୍ୟାନ୍ସଲ୍ ହେଲା ଇଆର ତ କ'ଣ ହେଲା ସି ହେବ ତୁମର ଆନ୍ସର୍ ହେଲେ ସେମାନେ ଆଶା କରେ ଭଲ ଭାବରେ ବୁଝିପାରୁଛ ହେଇଗଲା ନା ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ଗରମ କଲେ ତାହା ଏକ କଳା ରଙ୍ଗର ଯୋଗ ସୃଷ୍ଟି କରେ ତାହେଲେ ଏକ୍ସ ନାମ କ'ଣ ଏ ସିଲଭର ହେବ ନା ବି ଲୌହ ହେବ ନା କପର ହେବ ନା ସୋଡ଼ିୟମ୍ ହେବ ଏହାର ଆନ୍ସର୍ କ'ଣ ହେବ ଛ ମାନେ ଡେଫିନେଟ୍ କଳା ରଙ୍ଗ କପର ହେବ କପର ହିଁ କଳା ରଙ୍ଗର ଆସ୍ତରଣ ଆସେ ତାହେଲେ ଏ କ୍ୟାନ୍ସଲ୍ ହେବ ବି ଲୌହ କ୍ୟାନ୍ସଲ୍ ହେବ ଡି ସୋଡ଼ିୟମ୍ କ୍ୟାନ୍ସଲ୍ ହେବ ସୋଡ଼ିୟମ୍ ତ ପୋଡ଼େଇ ପାରିବ ନାହିଁ ବହୁତ ଏମିତି ବି ସେ ବିନା ଇଏରେ ପଡ଼ିଯିବ ବାୟୁମଣ୍ଡଳ ରହିଲେ କାହିଁକି ସେଥିପାଇଁ ତାକୁ କିରୋସିନରେ ରଖା ସୋଡ଼ିୟମ୍ ଆଉ କାଲସିୟମ୍କୁ ହେଇଗଲା ନା କେଉଁଠି ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା ନୁହେଁ ତାହେଲେ ଏମାନଙ୍କ ମଧ୍ୟରୁ ତାହେଲେ
ଅଧିକାଂଶ ତାପ କ'ଣ ଉତ୍ପାଦକ ପ୍ରତିକ୍ରିୟା ଅଟନ୍ତି, ଜଣେ ତାପ ପ୍ରତିକ୍ରିୟା ତାପ ଉତ୍ପାଦକ ପ୍ରତିକ୍ରିୟା ନୁହେଁ, ସେ ତାକୁ ଆମେ କରିବା। ତାପ ଉତ୍ପାଦନ କରିବା ପାଇଁ ହେଲେ ସେମାନେ କମ୍ସେ କମ୍ ଏକରୁ ଅଧିକ ପ୍ରତିକାରକ ଭାଗ ନେବେ, ତେବେ ଯାଇ ସେମାନେ ତାପ ଉତ୍ପାଦନ କରିବେ। ଏଠି କାଲସିୟମ ଅକ୍ସାଇଡ଼ ଆଉ ଜଳହସ୍ତ ରିଆକ୍ସନ୍ କରୁଛି, କାଲସିୟମ ଆଡ଼ୋସାଇଡ୍ ଇଏ ଉତ୍ପନ୍ନ କରୁଛି, ଇଏ ଏକ ପ୍ରକାର କ'ଣ କରୁଛି କ'ଣ ନା, ଇଏ ସଂକ୍ରମଣ ପ୍ରତିକ୍ରିୟା କରୁଛି। ସଂକ୍ରମଣ ପ୍ରତିକ୍ରିୟା ସାଧାରଣତଃ କୁହନ୍ତି କାଲସିୟମ କାର୍ବନେଟ୍କୁ ଯଦି ଇଏକୁ ତାପ ଦେଲେ ଇଏ ଉତ୍ପନ୍ନ କରିଛି, ମାନେ ତାପ ଶୋଷିରେ ଗଲା, ତାହେଲେ ଗୋଟିଏ ତାପ ଉତ୍ପାଦକ ପ୍ରତିକ୍ରିୟା ନୁହେଁ କୁହାଯାଇଛି, ଇଏ ହିଁ ତାପ ଉତ୍ପାଦକ ପ୍ରତିକ୍ରିୟା ନୁହେଁ। କାହିଁକି ଏଠାରେ ଇଏ ଦେଖିବ ଇଆକୁ ତାପ ଦେବ ତେବେ ଯାଇ ଇଏ କାଲସିୟମ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରିବ, କାଲସିୟମ କାର୍ବନେଟ୍, ତାହେଲେ ଇଏ ତୁମ ତାପ ନେଉଛି, ତାହେଲେ ଇଏ ତାପ ନେଉଛି, ତାହେଲେ ଇଏ ଆନ୍ସର୍ ହେବ ତୁମର, ହେଲା ନା, ଇଏ ତୁମର ଆନ୍ସର୍ ହେବ, ବି ହେବ ତୁମର ଆନ୍ସର୍ ଇଏ, ୟାର ତ ଏ ଭୁଲ ହେଲା। ଏବଂ ପ୍ରଶ୍ନ ହେଲା ସାର୍ ଏ କାହିଁକି ଭୁଲ ହୋଇଯିବ, କାହିଁକି କାଲସିୟମ ଅକ୍ସାଇଡ଼ ଲେଖା ହେଇଛି, ହେଲା ନା, ଆଉ ଜଳ ସହିତ ଏମାନେ ତ ତାପ ଉତ୍ପନ୍ନ କରିବେ ଛୁଆମାନେ, ସଂକ୍ରମଣ ପ୍ରତିକ୍ରିୟା ହେଉଛି, ହେଲା ନା, ଇଏ ବିଘଟନ ହେଲା କହୁଥିଲେ ବିଘଟନ ପ୍ରତିକ୍ରିୟା ସବୁ ତାପ ଶୋଷି ହେଇଥାନ୍ତି, ବିଘଟନ ପ୍ରତିକ୍ରିୟା ସମସ୍ତେ ତାପ ଶୋଷି ଅଟନ୍ତି ଅଧିକାଂଶ, ହେଲା ନା, ତାହେଲେ ବି ହେବ ତୁମର କ'ଣ ହେବ, ବି ହେବ ଆନ୍ସର, ଇଏ ବି ସଂକ୍ରମଣ ପ୍ରତିକ୍ରିୟା ହେଲା, ସଂକ୍ରମଣ ସାଧାରଣତଃ କ'ଣ ତାପ ଉତ୍ପାଦନ କରନ୍ତି, ଇଏ ତ ପୁରା ଇଏ ହେଲା ଅକ୍ସିଜେନ୍ ସହିତ ମିଥେନ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରୁଛି, ହେଲା କାର୍ବନ ଡାଇଅକ୍ସାଇଡ଼ ଇଏ ଉତ୍ପନ୍ନ କରୁଛି, ଇଏ ତ ବାୟୋଗ୍ୟାସ୍ ହେଲା, ତାହେଲେ ଇଏ ବି ତାପ ଉତ୍ପାଦକ, ଇଏ ବି ତାପ ଉତ୍ପାଦକ ହେଇଗଲା ନା, ବୁଝେଇଦେଲି, ତାହେଲେ ଇଏ ବିଘଟିତ ହେଲା ବିଘଟନ ପ୍ରତିକ୍ରିୟା, ତେଣୁ ଇଏ ଭୁଲ ହେଲା, ବୁଝିଲା, ବୁଝିପାରୁଛ ମାନେ, କାହିଁକି ଇଏ ବିଘଟନ ହେଲା, ଅଧିକାଂଶ ବିଘଟନ ଗାଛ ମାନେ ତାପ ଇଏ ହୋଇଥାନ୍ତି, ହେଲା ବିଘଟନ, ବିଘଟନ ପ୍ରତିକ୍ରିୟା ସାଧାରଣତଃ ତୁମର ତାପ ଶୋଷି ହେଇଥାନ୍ତି, ହେଇଗଲା ନା। କେଉଁଟିକୁ ପାଣିରେ ମିଶାଇଲେ କାନ୍ଥ ଧଳା କରିବାର ବ୍ୟବହାର କରାଯାଏ, କାଲସିୟମ ଆଡ଼ୋସାଇଡ଼ ଜାଣିଛୁ ଆମେ, ମାଗ୍ନେସିୟମ କେଉଁଠିକୁ ମିଶାଇ କେଉଁଠିକୁ ପାଣିରେ ମିଶାଇବାକୁ କାନ୍ଥ ଧଳାଇବାକୁ ବ୍ୟବହାର କରାଯାଏ, ଏଇଟା ଦିଅ ହୋଇ ନାହିଁ ଛ ମାନେ, ମାଗ୍ନେସିୟମ ଅକ୍ସାଇଡ଼କୁ ଧଳା ତ ଅଟେ, ମାଗ୍ନେସିୟମ ଅକ୍ସାଇଡ଼, କାଲସିୟମ ଅକ୍ସାଇଡ଼ ତ ଲୁଣ ତ କେବେ ନାହିଁସି, ଟାଟା ଲୁଣକୁ କେବେ ଆମେ କରିବା ନାହିଁ, ଲେଡ଼୍ ଅକ୍ସାଇଡ଼କୁ ତ ଆମେ କରିବା ନାହିଁ, ହେଲା ନା, କାଲସିୟମ କାର୍ବନେଟ୍କୁ ଆମେ ନେଇଥାନ୍ତୁ, କାଲସିୟମ ଆଡ଼ୋସାଇଡ଼କୁ, ଏହାକୁ ନେଇପାରିବା, ଏହାକୁ କ୍ୟାନ୍ସଲ୍ କର, ଆଉ ଇଏ ବି କ୍ୟାନ୍ସଲ୍ ହେଇଗଲା ନା, କାଲସିୟମ ପ୍ରଡ଼କ୍ଟଟାକୁ ଏଇଟାକୁ ନେଉଛୁ, ହେଲା ନିମ୍ନ ସମତୁଲ ରାସାୟନିକ ସମୀକରଣର କ୍ୟୁ ଆଉ ଏସ୍ର ମୂଲ୍ୟ କେତେ ହେବ, ହେଇଗଲା ନା, ଇଏ ତୁମର ଲାଷ୍ଟ ପ୍ରଶ୍ନ ହୋଇଯାଉଛି, କ୍ୟୁ ଆଉ ଏସ୍ର ମୂଲ୍ୟ ରଖିଦେବା କେତେ ଆସୁଛି, ଏବେ ଇଏ ହେଲା ତୁମର ଇଏ ହେଲା କ୍ୟୁ ଆଉ ଇଏ ହେଲା ଏସ୍, ଏହାକୁ ସମତୁଲ କରିବା ଜଣାପଡ଼ିଯିବ କେତେ ଆସିବ। ଆଚ୍ଛା ଏଠି ହାଇଡ୍ରୋଜନ୍ କଥା କହୁଛି, ତାହେଲେ ହାଇଡ୍ରୋଜନ୍ ଏଠି କେତେ ଅଛ ମାନେ, ହାଇଡ୍ରୋଜନ୍ ଦୁଇଟା ଅଛି ଏଠି, ଆଚ୍ଛା ଏଠି ହାଇଡ୍ରୋଜନ୍ ଦେଖିଦେବା, ଏଠି ହାଇଡ୍ରୋଜେନ୍ ଚାରିଟା ଅଛି, ସେ ଦୁଇଟା ଅଛି, ତାହେଲେ ଏଠି ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି ଏଠି, ତାହେଲେ ଏଠି ହାଇଡ୍ରୋଜେନ୍ ଏଠି ଅତିକମ୍ ଦୁଇଟି କ'ଣ କରିବ, ଦୁଇ ହେବା ଦରକାର, ହେଲା ନା, ଏଠି ଦୁଇ ହେବା ଦରକାର, ଏଠି ହାଇଡ୍ରୋଜେନ୍ ଦୁଇଟା ନେବା ହେଲେ, ଦୁଇଟା ନେବା ହେଲେ ଏସ୍ର, ତାହେଲେ ଦୁଇଟା ଚାରିଟା ହାଇଡ୍ରୋଜେନ୍ ଆସିଲା, ଆଉ ତ ହାଇଡ୍ରୋଜେନ୍ ଏଠି ନାହାନ୍ତି ନା, ଏଠି ବି ନାହାନ୍ତି, ତାହେଲେ ଇଆର ମୂଲ୍ୟ ବି ଦୁଇ ହେବ, ତାହେଲେ ଦୁଇ ଦୁଇ ହେବା ଦରକାର ଆନ୍ସର, ଅପସନ୍ ଗୋଟେ ଭୁଲ ଦେଇଛି, କ୍ୟୁ ଏସ୍ର ମୂଲ୍ୟ କେତେ, ଏଠି ତ ହାଇଡ୍ରୋଜେନ୍ ଗୋଟେ ଅଛି ନା, ମାନେ ଦୁଇଟା ହାଇଡ୍ରୋଜେନ୍ ଅଛି, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଅଛି, ଏଚ୍2, ତାହେଲେ ଏଠି ଦୁଇ ଗୁଣ କରିବା ହେଲେ ଚାରିଟା ହେଇଯିବ, ତାହେଲେ ଅସୁବିଧା ହେଉଛି କି, ଅକ୍ସିଜେନ୍ର ଚାରିଟା ହେଲା, ଦୁଇ ଗୁଣ କଲେ ଅକ୍ସିଜେନ୍ ଚାରି ଆସିଲା, ଏଠି ଅକ୍ସିଜେନ୍ ତ କେତୋଟି ଅଛି, ଚାରିଟା ଅଛି, ଠିକ୍ ତ ମ୍ୟାଚ୍ ହେଉଛି, ଠିକ୍ ଅଛି, ଅକ୍ସିଜେନ୍ ତ ମ୍ୟାଚ୍ ହେଉଛି, ଆଉ ଏଠି ଦୁଇ ଗୁଣ କଲେ ହାଇଡ୍ରୋଜେନ୍ ଚାରିଟା, କ୍ୟୁ ଏସ୍ର ମୂଲ୍ୟ କେତେ ହେବ, ଦୁଇ ଆଉ ଦୁଇ ହେବା ଦରକାର ସେମାନେ, ଦୁଇ ଆଉ ଦୁଇ ହେବା ଦରକାର, କ୍ୟୁର ମୂଲ ଏଠି ଦୁଇ ହେଲେ ଚାରିଟା ହେଇଯାଉଛି, ଏ ତ ଅଲରେଡ଼ି ଦୁଇ ଦୁଇ ସେମ୍ ସେମ୍ ରହିଛନ୍ତି, H2O ଅକ୍ସିଜେନ୍ ଦୁଇ ହେଲା, ଏଠି ଏପଟେ ଭୁଲ ହେଲା, ଓହ ଏଠି ଭୁଲ ହେଉଛି, ଓକେ ଦୁଇ ହେଲେ ଏଠି H2O, ତାହେଲେ ଅକ୍ସିଜେନ୍ ଦୁଇଟା ଅଛି ହେଲେ ଚାରିଟା ଅଛି, ଏଠି ଅକ୍ସିଜେନ୍ ଏଠି ଚାରିଟା ଅଛି, ଏଠି ସମତୁଲ କରିଦିଏ ସେମାନେ, ବେଟର୍ ଅଫ୍ ଆମେ ଏଠି ସମତୁଲ ମୁଁ କରିଦିଏ,
ହେଇଗଲା ଏପଟେ ଏହାକୁ ମୁଁ ସମତଳ କରିଦିଏ ଏପି ଆଉ ଜଳ ଫେରିକ ସଲ୍ଫେଟ୍ ହାଇଡ୍ରୋଜନ୍ ଗ୍ୟାସ୍ ଏଠି ମୁଁ କରିଦେଉଛି ହେଲା ଏପଟେ ମୁଁ କରିଦେଉଛି ଏପଟେ କରିଦେଉଛି ତୁମକୁ ଆଉ ଜଳକୁ ନେଇନେବା ଉତ୍ପନ୍ନ କରକର ଫେରିକ ସଲ୍ଫେଟ୍ ଏପି ଟୁ ଆଉ ଏସ୍ଓ ଫୋର୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କଲେ ଦେଖିବା କିଏ କାହା ପାଖରେ ଅଛି ହେଲା ନା ଦୁଇଥର ହାଇଡ୍ରୋଜେନ୍ରେ ହିଁ ଅଛନ୍ତି ଆଚ୍ଛା ଏପଟେ ଦେଖିବା ହେଲେ ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି ଏପି ଏଠି ଦୁଇଟା ଅଛି ଏଠି ଏଠି କ'ଣ ଏପି ଦୁଇଟା ଅଛି ଲୁହା ଦୁଇଟା ଅଛି ତାହେଲେ ମୁଁ ଏହାକୁ ଦୁଇ ଆଗରେ ଦେଇଦିଏ ଏଠାରେ ଇଏ ମ୍ୟାଚ୍ ହେଇଗଲା ଏବେ ଲୁହା ତ ମ୍ୟାଚ୍ ହେଇଗଲା ଏବେ ସଲ୍ଫର୍ର ଗୋଟେ ଅଛି କ'ଣ ଦେଖନ୍ତୁ ମୁଁ ଭୁଲ ଭଲ ଲେଖିଲି ତ ଏପି ଟୁ ଓ ଥ୍ରୀ ଏସ୍ଓ ଫୋର୍ ଲେଖିଲି ଭୁଲ ଏପି ଥ୍ରୀ ଓ ଫୋର୍ ହେବ ଏଇଟା ନା ଏପି ଥ୍ରୀ ଓ ଫୋର୍ ଇଏ ଅ ହୋଇଯାଉ ହେଇଗଲା ନା ହେଇଗଲା ଏବେ ବନେଇବା ଭଲ କରିବ ଏବେ ଅକ୍ସିଜେନ୍ ଏବେ ଦେଖିପାରୁଛ ହାଇଡ୍ରୋଜେନ୍ର ଏଠି ଅକ୍ସିଜେନ୍ ଦେଖିପାରିଲେ ଅକ୍ସିଜେନ୍ ଏଠି ଦୁଇଟା ଅଛି ଅକ୍ସିଜେନ୍ ଗୋଟେ ଅଛି ଏଠି ଅକ୍ସିଜେନ୍ ଚାରିଟା ଅଛି ହେଲେ ଚାର୍ ତ ଏଠି ଗୁଣ କରିବି ହିଁ ମୁଁ ତାହେଲେ ଏଠି ମୁଁ ଚାର୍ ଗୁଣ କରିଦିଏ ଚାର୍ ଯେମିତି ଗୁଣ କରିଦେଉଛି ଅକ୍ସିଜେନ୍ ଚାରିଟା ହୋଇଗଲା ଏଠି ଅକ୍ସିଜେନ୍ ଚାରିଟା ହୋଇଗଲା ଆଉ ହାଇଡ୍ରୋଜେନ୍ ଚାରିଜଣ ଆଠ ହେଲା ହେଲା ନା ତାହେଲେ ଏଠି ଚାର୍ ଗୁଣ କରିବାକୁ ପଡ଼ିବ ଅର୍ଥ ତାହେଲେ ଏଠି ଏଠି ବି କେତେ ଚାରିଜଣ ଆଠ ହେଲା ମାନେ ଏଠି ଚାର୍ ଗୁଣ କରିବାକୁ ପଡ଼ିବ ତାହେଲେ ଚାରି ଚାରି ଆସୁଛି ତ ଏମାନେ ଏମାନେ ଆସୁଛନ୍ତି ଏଠି ଏଠି ବି ଚାର୍ ଗୁଣ କରିବାକୁ ହିଁ ପଡ଼ିବ ତାହେଲେ ଚାରି ଚାରି ଆନ୍ସର୍ ଆସୁଛି ହାଇଡ୍ରୋଜେନ୍ ଏଠି ଚାରିଟା ଆସିଗଲା ଚାରି ଚାରିଜଣ ଆଠ ଆସୁଛି ଚାରି ଗୁଣକୁ ଅକ୍ସିଜେନ୍ ଚାର ଏଠି ବି ଆସିଗଲା ଅକ୍ସିଜେନ୍ ଚାର ଆଉ ହାଇଡ୍ରୋଜେନ୍ ଏଠି ଚାରିଜଣ ଆଠ ହେଲା ହାଇଡ୍ରୋଜେନ୍ ଆସି ଚାରି ଦିନ ହେଲେ ଚାରିଜଣ ଆଠ ଚାରି ଚାରି ହେବା ଦରକାର ତାହେଲେ ହେବା ଦରକାର ସମୟ ସି ସରି ଡି ହେବା ଦରକାର ଏହାର ଆନ୍ସର୍ ହେଲା ଛୁଆମାନେ ଡି ହେବା ଦରକାର ଏହାର ଆନ୍ସର୍ ତାହେଲେ ସି ବି ଭୁଲ ହେବ ହେଇଗଲା ଛୁଆମାନେ ସି ବି ଭୁଲ ହେବ ଆଉ ବି ବି ଭୁଲ ହେବ ଆଉ ଏ ବି ଭୁଲ ଆଶା କରିଛ ମାନେ ବୁଝିପାରୁଅଛ ହେଇଗଲା ନା ନେଖୁଛନ୍ତି ଦେଖିବା କେଉଁଠି ଏକ ରାସାୟନିକ ପରିବର୍ତ୍ତନ କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ରାସାୟନିକ ପରିବର୍ତ୍ତନ ନ ହେବା ପାଇଁ ଗ୍ୟାସ୍ ଉତ୍ପନ୍ନ ହେବା ଦରକାର ନାହିଁ ଆଉ ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବା ଦରକାର ନାହିଁ ତାପ ତାପରେ ପରିବର୍ତ୍ତନ ହେବା ଦରକାର ନାହିଁ ଖାଦ୍ୟ ହଜମ ହେବା ପୁରା ରାସାୟନିକ ପ୍ରତିକ୍ରିୟା ଅଟେ କାଗଜ ଜଳି ପାଉଁଶ ହେବା ରାସାୟନିକ ପ୍ରତିକ୍ରିୟା ଅଟେ କ୍ଷୀର ଦହିର ପ୍ରଣାଳୀ ରାସାୟନିକ ପ୍ରତିକ୍ରିୟା ଅଟେ ଜଳ ବରଫ ହେବା ଇଏ ଡି ହେବ ତୁମର ଆନ୍ସର୍ ଇଏ ଭୌତିକ ପ୍ରତିକ୍ରିୟା ହେବ ହେଲା ତାହେଲେ ଏ କ୍ୟାନ୍ସେଲ୍ ବି କ୍ୟାନ୍ସେଲ୍ ଆଉ ସି ବି କ୍ୟାନ୍ସେଲ୍ 33 ନମ୍ବର ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଇଏ ଦେଖ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଦେଉଛି ଆଉ କ'ଣ ଉତ୍ପନ୍ନ ହେଉଛି ସିଲଭର ଆଉ କ୍ଲୋରିନ୍ ଉତ୍ପନ୍ନ ହେଉଛି ଏଇଟା ଦୁଇ ହେବ କ୍ଲୋରିନ୍ର ଏବେ ଏହା କେଉଁ ପ୍ରକାର ରିଏକ୍ସନ୍ ଅଟେ ମୁଁ କହିଦେଉଛ ମାନେ ଗୋଟିଏ ପ୍ରତିକାର କ'ଣ ଭାଗ ନେଲା ନା ଆଉ ଏକରୁ ଅଧିକ ଉତ୍ପାଦ କଲେ ଇଏ ବିଘଟିତ ହେବ କାହିଁକି ସୂର୍ଯ୍ୟାଲୋକ ଏକ ପ୍ରକାର ତାକୁ ତାପ ଦରକାର ହେଉଛି ଇଏ ବିଘଟନ ପ୍ରତିକ୍ରିୟା ଅଟେ ହେଲା ନା ତାହେଲେ ବିସ୍ଥାପନ କେବେ ବି ନୁହେଁ ଇଏ ବିଘଟନ ବି ଅଟେ ସି ସଂକ୍ଷେପଣ କେବେ ବି ନୁହେଁ ନା କି ଦ୍ୱୈତ ବିସ୍ଥାପନ କାହିଁକି ଦୁଇଟା କମ୍ପାଉଣ୍ଡ ରହିବା ଦରକାର ଅଟେ ସରିଗଲା ଛୁଆମାନେ ଇଏ ଶେଷ ପ୍ରଶ୍ନ ଲେଡ୍ ନାଇଟ୍ରେଟ୍ ଦ୍ରବଣ ଲେଡ୍ ନାଇଟ୍ରେଟ୍ ଦ୍ରବଣ ପଟାସିୟମ୍ ଅକ୍ସାଇଡ୍ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ ରଙ୍ଗ ଅପେକ୍ଷପ ରଙ୍ଗର ଅପେକ୍ଷପ ମିଳେ ଇଏ ଲାଲ ମିଳିବ ନା ବି ନୀଳ ମିଳିବ ନା ସି ହଳଦିଆ ମିଳିବ ନା ଡି କଳା ମିଳିବ ଛୁଆମାନେ ହେଇଗଲା ନା ଇଏ ହେଲା ତୁମର 34 ନମ୍ବର 34 ନମ୍ବର କ'ଣ ହେବ ଛୁଆମାନେ ସି ତାହେଲେ ଏ ହେବ ନାହିଁ ନା କି ବି ହେବ ସି ହେବ ହଳଦିଆ ଡି ହେବ କ୍ୟାନ୍ସେଲ୍ ହେଇଗଲା ଆଶା କରୁଛ ମାନେ ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେଉ ଛୁଆମାନେ ଆଉ ସେୟାର କରିଦେବ ଆଜି ଏତିକି ରହିଲା ଆଶା କରୁ ତୁମମାନେ ବୁଝିପାରିଥିବ ଯଦି ବୁଝିପାରିନଥିବ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବ ନାହିଁ ହେଇଗଲା ଛୁଆମାନେ ଏକ ଆଜି ବାଏ ଛୁଆମାନେ ନେକ୍ସଟ ଭିଡ଼ିଓ ଦେଖା